ବେଆଇନ ଗୋରୁ ବୋଝେଇ ମିନିଟ୍ରକ୍ ଜବତ ସହ ଡ୍ରାଇଭରକୁ ପୋଲିସରେ ଜିମା ଦେଲେ ବଜରଙ୍ଗ ଦଳ ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ ସୂଚନା ଅନୁସାରେ ଆଜି ସକାଳୁ ଓ ଆର୍ ଜିରୋ ଟୁ ବି ଏକ୍ସ ଥ୍ରୀ ନାଇନ୍ ଜିରୋ ୱାନ୍ ନମ୍ବରରେ ଏକ ବେଆଇନ ଗୋରୁ ବୋଝେଇ ମିନିଟ୍ରକ୍ ରଣପୁରରୁ ଚାନ୍ଦପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ରଣପୁର ଏନ୍ଏସିର ପନ୍ଦର ନମ୍ବର ୱାର୍ଡ଼ର ପାମ୍ପଡ଼ାଠାରେ ରଣପୁର ବଜରଙ୍ଗ ଦଳର କିଛି ସଦସ୍ୟ ଟ୍ରକ୍ଟିକୁ କବ୍ଜା କରି ଡ୍ରାଇଭରକୁ ରଣପୁର ଥାନାରେ ଜିମା ଦେବା ସହ ପାଞ୍ଚଟି ଗାଈକୁ ଉଦ୍ଧାର କରିଥିଲେ ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁରରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ ଉତ୍କଳ ଖବର